ଗତ ଦୁଇଦିନ ତାଙ୍କର ଛୁଟି ଥାଏ। ତେଣୁ ଛୋଟରୁ ବଡ଼, ବାହାରରୁ ଘର ସବୁ କାମ ସାରିବାର ନିଷ୍ପତ୍ତି ମିଳିତ ଭାବରେ ନିଆଯାଇଥିଲା। ଯେଉଁ ତାଲିକାର ପ୍ରଥମେ ଥିଲା ଗାଡ଼ି। ନିଜ ସହିତ ନିଜର ଗୋଡ଼ ଦୁଇଟାକୁ ମଧ୍ୟ ଠିକ୍ରେ ରଖିବାକୁ ପଡ଼େ। ଗାଡ଼ିର କାର୍ଯ୍ୟ ସାରି ଅମୂଲ୍ୟ ସମ୍ପଦକୁ ହାତରେ ଧରି ବାଟରେ ଗାଡ଼ିକୁ ତା ଆବଶ୍ୟକତା ମୁତାବକ ଖାଦ୍ୟ ଖୁଆଇ ଗୃହକୁ ଆସି ଆମ ଖାଦ୍ୟ ଖାଇବାର ବନ୍ଦୋବସ୍ତ କରିଥିଲି। ପଖାଳର ପସରା ପଞ୍ଚ ଇନ୍ଦ୍ରିୟକୁ ନିସ୍ତେଜ କଲା ପରେ ସନ୍ଧ୍ୟାରେ ମୁଁ ପ୍ରସ୍ତୁତ କରିଥିବା ଗରମ ଶାଗୁର କ୍ଷୀରି ଆମ ଦୁଇ ଜଣଙ୍କର ମନ କିଣିଥିଲା। ନିୟନ୍ତ୍ରିତ ମିଠା ଏବଂ ମୁଖ ସଜ୍ୟ କରିବା ଭଳି ଉଷ୍ମତା କ୍ଷୀରିଟିକୁ ବେଶୀ ସ୍ୱାଦିଷ୍ଟ କରିଥିଲା। ରାତି ଖାଦ୍ୟରେ ସନ୍ତୁଳା ଖାଇ ଶୋଇବା ପରେ ଆରମ୍ଭ ହୋଇଥିଲା ନୂଆ ସକାଳର। ବଦଳିଥିଲା ରୋଷେଇ ଘରୁ ଆସୁଥିବା ବାସ୍ନା, କାରଣ ଦାୟିତ୍ୱର ସହ ଦହିବରା ପ୍ରସ୍ତୁତ କରିବାର ପ୍ରତିଶ୍ରୁତି ମୁଁ ସ୍ୱାମୀଙ୍କୁ ଦେଇଥିଲି, ଯାହା ମୋତେ ବିଶ୍ୱକପ୍ ଜିତିବା ଭଳି ଖୁସି ଦେବ ବୋଲି ଭାବି ନଥିଲି। ମନ ବୁଝୁଥିବା ମଣିଷ ଯେତେବେଳେ ପେଟର ଭୋକକୁ ବୁଝିପାରୁଥିବା ସ୍ତ୍ରୀକୁ ପାଆନ୍ତି, ସେତେବେଳେ ବୋଧେ ସଂସାରର ରଥ ସୁରୁଖୁରୁରେ ଗଡ଼େ। ସନ୍ଧ୍ୟାରେ ପାଖ ବଜାରକୁ ଯାଇ ଗୁପଚୁପ୍ ଓ ଆଇସ୍କ୍ରିମ୍କୁ ମନ ଭରି ଖାଇ କେଉଁ ଏକ କୋଣରେ ରହୁଥିବା ଲୋଭୀ ଆତ୍ମାକୁ ତୃପ୍ତ କରିଥିଲି। ବଜାରର ଛୋଟମୋଟ କାମ ସାରି ଘରକୁ ଫେରି ସଶକ୍ତ ସୁଦୃଢ଼ ଆମ ମହିଳା ଦଳ ରଚିଥିବା ବିଜୟର ଗାରିମାକୁ ଦେଖି ରାତିକୁ ଅନ୍ତ କରିଥିଲି।